ଗତ ଭିଡ଼ିଓରେ ଆମେ ଶ୍ରୀମଦ୍ ଭାଗବତ ଗୀତାର କର୍ମଯୋଗ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାରି ଆଗ ପ୍ରସଙ୍ଗ। ଭଗବାନ ଶ୍ରୀକୃଷ୍ଣ ଭାରତ ଯୁଦ୍ଧରେ କୁରୁକ୍ଷେତ୍ର ଭୂମି ଉପରେ ଅର୍ଜୁନକୁ କହୁଛନ୍ତି, ହେ ପାର୍ଥ, ଦକ୍ଷିଣାୟନରେ ଥିବା କଙ୍କଡ଼ା ଠାରୁ ଧନୁମାସ ପର୍ଯ୍ୟନ୍ତ ଏହି 6 ମାସରେ ଯେଉଁ ଲୋକମାନେ ଯୋଗ ଓ କର୍ମର ପଥ କରି ମରନ୍ତି, ସେମାନେ ସ୍ୱର୍ଗକୁ ଚଳିଯାଆନ୍ତି। ସେଠାରେ ସେ ସ୍ୱର୍ଗ ଭୋଗ କରନ୍ତି, ପୁଣି ସେଠାରୁ ବାହୁଡ଼ି ମର୍ତ୍ତ୍ୟରେ ଜନ୍ମ ହୁଅନ୍ତି। ହେ ଫାଲ୍ଗୁନୀ, ଲୋକମାନେ ନାନା ତୀର୍ଥ କରି ଓ ନାନା ବ୍ରତ କରିବା ପରେ ପୁନର୍ଜନ୍ମ ହୁଅନ୍ତି ନାହିଁ କି ସ୍ୱର୍ଗରେ ସ୍ଥାନ ପାଆନ୍ତି ନାହିଁ। ହେ ଅର୍ଜୁନ, ଯେତେକ ଲୋକ ମୋହର ସ୍ଥାନରେ ଯାଇ ବସନ୍ତି, ତାଙ୍କ କଥା ଶୁଣ। ମକରରୁ ମିଥୁନ ଯାଏ ଯେଉଁ 6 ମାସ, ଏହା ସୂର୍ଯ୍ୟଙ୍କର ଉତ୍ତରାୟଣ ମାସ। ଏହି 6 ମାସରେ ସୂର୍ଯ୍ୟଙ୍କର ରଶ୍ମି ଅଗ୍ନି ପରି ହୋଇଥାଏ। ଏହି ମାସ ଭିତରେ ମୋହର ଯେତେ ଭକ୍ତ ମରନ୍ତି, ସେ ଆଉ ସଂସାରକୁ ଫେରନ୍ତି ନାହିଁ। ହେ ଭୀମସେନ ସାନ ଭାଇ, ଏ କୁରୁକ୍ଷେତ୍ର ଯେଉଁ ପୁଣ୍ୟ ସ୍ଥାନ, ସେହି ପୁଣ୍ୟ ସ୍ଥାନରେ ମୁଁ ତୋତେ ବ୍ରହ୍ମଜ୍ଞାନ କହୁଛି ଶୁଣ। ଭଗବାନ ଶ୍ରୀକୃଷ୍ଣ ଯାହା ଅର୍ଜୁନକୁ କହୁଥାନ୍ତି, ସେ ସବୁକୁ ସଞ୍ଜୟ ମନ୍ତ୍ରୀ ଧୃତରାଷ୍ଟ୍ରଙ୍କ ଆଗରେ କହୁଥାଏ। ପ୍ରଭୁ ଶ୍ରୀ କୁରୁକ୍ଷେତ୍ର ଭୂମିଠାରେ ନନ୍ଦିଘୋଷ ରଥରେ ବସି ଆନନ୍ଦରେ ଅର୍ଜୁନକୁ କହୁଛନ୍ତି। କପିକେତନ ବାନା ଫର ଫର ହୋଇ ଉଡ଼ୁଥାଏ। ଆକାଶରେ ପ୍ରଭାକର ନିଜର ପ୍ରଭା ପ୍ରକାଶ କରୁଥାନ୍ତି। ନନ୍ଦିଘୋଷରେ ପାର୍ଥ ଓ କୃଷ୍ଣ ବିଜେ କରିଥାନ୍ତି। ଅତି ଆନନ୍ଦରେ ଦାମୋଦର ପ୍ରଭୁ ପାର୍ଥକୁ ଜ୍ଞାନ ବିଷୟରେ କହି ଚାଲିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏହି ଜ୍ଞାନକୁ ଶୁଣ ଓ ଏହାକୁ ତୋର ଉଦରରେ ଭର୍ତ୍ତି କର। ଗୁପ୍ତ ଜ୍ଞାନକୁ ତୁ ଯଦି ନିଶ୍ଚଳରେ ଶୁଣିବୁ, ତେବେ ଭବସାଗରରୁ ପାରି ହୋଇଯିବୁ। ହେ ଅର୍ଜୁନ, ଏହି ଜ୍ଞାନକୁ କେବଳ ଗୁରୁଙ୍କର ମୁଖରୁ ଶୁଣିବା କଥା। ଯେଉଁ ଜ୍ଞାନକୁ ପାଇ ସୁବୁଦ୍ଧି ଓ ସାଧୁମାନେ ସଂସାର ରୂପକ ସିନ୍ଧୁକୁ ପାର ହୋଇଯାଆନ୍ତି, ତୋତେ ସେହି ଜ୍ଞାନ ମୁଁ ଏବେ କହିବି, ଏହାକୁ ତୁ ହୃଦୟରେ ରଖ। ଅର୍ଜୁନ, ପୃଥିବୀରେ ଯେତେକ ପୁରାଣ ଓ ବିଦ୍ୟା ଅଛି, ତାଙ୍କ ଉପରେ ରାଜା ହେଉଛି ବ୍ରହ୍ମଜ୍ଞାନ। ଆଉ ସଂସାରରେ ଯେତେ ବିଦ୍ୟା ଅଛି, ଯଥା ଶ୍ରୀଚଣ୍ଡୀ, ପାଷାଣ୍ଡ, ମହାଖଳା, ଶ୍ଲୋକ, ସ୍ତମ୍ଭନ, ମୋହନ, ମରଣ, ଉଚ୍ଚାଟନ, ଧରଣ, ଧାରଣ, ଲୋପ୍ୟ, ଗାରେଡ଼ି, ଏହିପରି ଯେତେ ଭବିଷ୍ୟଶାସ୍ତ୍ର ଅଛି, ସମସ୍ତଙ୍କ ଉପରେ ବ୍ରହ୍ମଜ୍ଞାନ ରାଜା ଅଟେ। ବ୍ରହ୍ମଜ୍ଞାନରୁ ପଦେ ପଢ଼ିଲେ ନିଶ୍ଚିତ ପବିତ୍ର ହୋଇଯିବ। ପୁରାଣ ପଢ଼ିଲେ ପରମ ଗତି ପାଇବ। ଯଦି ଏହାକୁ ଭଜି ପାରିବ, ତେବେ ସଙ୍ଗେ ସଙ୍ଗେ କାର୍ଯ୍ୟ ସିଦ୍ଧି ହେବ। ଚକ୍ରାୟୁଧ କହୁଛନ୍ତି, ହେ ପାଣ୍ଡୁସୁତ, ଧର୍ମ କଥା ସଂସାରକୁ ବଡ଼ ଅଟେ। ପ୍ରାଣୀମାନେ ତରିବାକୁ ଆଉ ଅନ୍ୟ ଉପାୟ ନାହିଁ। ଧର୍ମ ହିଁ ସବୁଠାରୁ ବଡ଼ କଥା। ବ୍ରହ୍ମଜ୍ଞାନ ହିଁ ସବୁଠାରୁ ବଡ଼। ଅର୍ଜୁନ, ଏହାକୁ ଜାଣିଲେ ଝଗଡ଼ା ହୁଏ ନାହିଁ। ମୋ କହିବା କଥା ଯଦି ପ୍ରାଣୀ ଶୁଣିପାରେ ନାହିଁ ଓ ଏହାକୁ ସତ୍ୟ ବୋଲି ନ ମାନେ, ସେ ସବୁ କାଳ ପାଇଁ ମହାମୂର୍ଖ ହୋଇ ରହିଯାଏ। ସେ ମୂଢ଼, ଏହାର ଅର୍ଥ କାହୁଁ ଜାଣିବ। ସଂସାରରେ ସେ ବଡ଼ ଅବୋଧ ଅଟେ। ମର୍ତ୍ତ୍ୟରେ ଜନ୍ମ ହୋଇ ସେମିତି ମରେ। ଜ୍ଞାନ ନ ଥିବାରୁ ମୋତେ ସେ ଜାଣିପାରେ ନାହିଁ। ହେ ଅର୍ଜୁନ, ମୁଁ ତ 3 ପୁର ସର୍ଜନା କରିଛି। ଏ 3 ପୁର ପ୍ରାଣୀମାନଙ୍କୁ ମୁଁ ପୂର୍ବରୁ ସାନ ବଡ଼ କରି ଗଢ଼ିଛି। ଦେଖିବାକୁ ଗଲେ ମୋ ଦେହରେ ସବୁ ଜୀବ ବିଦ୍ୟମାନ। ମୋ ଦେହରେ ସେମାନେ ଜଳବିନ୍ଦୁ ପରି ଲାଗିଥାନ୍ତି, କିନ୍ତୁ ହେ ପାଣ୍ଡୁସୁତ, ମୁଁ ସେମାନଙ୍କଠାରେ ଲାଗେ ନଥାଏ। ମୋ ଦେହରେ ସେମାନେ ଜଳବିନ୍ଦୁ ପରି ଲାଗିଥାନ୍ତି, କିନ୍ତୁ ହେ ପାଣ୍ଡୁସୁତ, ମୁଁ ସେମାନଙ୍କଠାରେ ଲାଗିନଥାଏ। ସୂକ୍ଷ୍ମ ରେଣୁ ଭାବେ ମୁଁ ସେଠାରେ ଥାଏ। ହେ ଅର୍ଜୁନ, ତୁ ଏବେ ମୋତେ ପଚାରିବୁ ଯେ, ସେମାନେ ତ ତୁମ ଦେହରେ ଲାଗିଲେ, ହେଲେ ତୁମେ କିପରି ତାଙ୍କଠାରୁ ଅଲଗା ହେଲ? ଏହାର ଉତ୍ତର ଶୁଣ ଭୀମ ସାନ ଭାଇ। ମୋହର ଦେହକୁ ସମସ୍ତଙ୍କ ଦେହ ଲାଗିଛି। ଜଳରୁ ଯେପରି ଛୋଟ ବଡ଼ ବିନ୍ଦୁ ଉପୁଜେ, ମୁଁ ସେହିପରି ସଂସାରରେ ଛୋଟ ବଡ଼ ଜୀବ ସୃଷ୍ଟି କରିଛି। ତୋର ଦହନରୁ ଯେତେ ଜୀବ ଜାତ ହୋଇଛନ୍ତି, ସେମାନେ ଜଳବିନ୍ଦୁ ପରି ଲାଗି ରହିଥାନ୍ତି। ମୋ ଦେହରେ ଲାଗି ସବୁ ନର ବଢ଼ନ୍ତି। ଯେମିତି ଜଳରୁ ଫୋଟକା ବାହାରେ ଓ ଜଳ ଲାଗି ଫୋଟକା ଫାଟିଯାଏ,
ଓ ଜଳରୁ ଜଳ ଭିନ୍ନ ନ ହୋଇ ରହିଥାଏ। ହେ ଅର୍ଜୁନ, ମୁଁ ସେହିପରି ସଂସାରରେ ଜଳ ପ୍ରାୟ ଲାଗି ରହିଛି। ମୋ ଯୋଗମାୟା ଅଗୋଚର ଅଟେ। ଆକାଶରେ ସୂର୍ଯ୍ୟ ଯେପରି ଉଦୟ ହୁଏ ଓ ସଂସାରର ଯାକ ବ୍ୟାପେ, ହେଲେ କାହାର ହୃଦୟରେ ଲାଗେ ନାହିଁ। ତାଙ୍କର କିରଣ ସବୁଆଡ଼େ ପଡ଼େ। ସେହି ରୂପେ ମୁଁ ସବୁ ପ୍ରାଣୀଙ୍କର ହୃଦୟରେ ଅଛି। ସେ ଯେତେବେଳେ ମୃତ୍ୟୁ ହୁଏ, ମୋହର ଲୟ ସୃଷ୍ଟି ହୁଏ, ତାହାର ପ୍ରକୃତି ଗଣ ନାଶ ହୋଇଯାଆନ୍ତି। ମୁଁ ପୁଣି ସେହି ପ୍ରାଣୀକୁ ଯେତେବେଳେ ଜାତ କରେ, କର୍ମକୁ ସଙ୍ଗରେ ଘେନି ତାକୁ ଜନ୍ମ ଦିଏ। ପ୍ରାଣୀମାନେ ପୁଣି ପ୍ରକୃତି ଗଣକୁ ଘେନି ମୃତ୍ୟୁ ହେବାରୁ ପୁଣି ଜନ୍ମ ହୁଅନ୍ତି। ମୁଁ ମୋହର ହୃଦୟରେ ତାଙ୍କୁ ଆଣି ଥୋଇଥାଏ, ଲେଉଟି ଆଣି ତାଙ୍କୁ ରଜବୀଜରେ ପକାଏ। ଉତ୍ତମ ଲୋକଙ୍କୁ ନେଇ ଭଲ ସ୍ଥାନରେ ଖଞ୍ଜେ, ପାତକୀ ଲୋକ ପାପୀ ଘରେ ଜନ୍ମ ନିଏ। ମୂର୍ଖ ଓ ମୂଢ଼ 84 ଯୋନିରେ ଭ୍ରମେ। ଏହିପରି ସଂସାର ଲୋକ ଆତଯାତ ହେଉଥାନ୍ତି। ଥରେ ଜନ୍ମ ହେଲେ ଲେଉଟି ପୁଣି 7 ଥର ଜନ୍ମ ହୁଅନ୍ତି। ଜନ୍ମ ହେଲେ ମରେ ଓ ମରିଲେ ପୁଣି ଜନ୍ମ ହୁଏ। ଏ କଥା ଦେବରାୟ କହିଲେ ଓ ସୁଭଦ୍ରାପତି ଶୁଣୁଛନ୍ତି। ହେ ଅର୍ଜୁନ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଜାତି ଲୋଡ଼ା ନାହିଁ। ରଜ ଓ ବୀଜ ଠାରୁ ତାହାର ଭାଗ୍ୟ ନିର୍ଣ୍ଣୟ ହୁଏ। ଶ୍ରୀକୃଷ୍ଣ କହିଲେ, ତୁ ଅବା ବୋଲିବୁ ସବୁ କଥା କହ, କର୍ମ ଅକର୍ମ ଶୁଣିଲେ ଲାଗଇ ସନ୍ଦେହ। ଭାରତ ଯୁଦ୍ଧରେ କୁରୁକ୍ଷେତ୍ର ଭୂମି ଉପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁ ଚିନ୍ତା କରୁଥିବୁ ଯେ ମୋତେ ଦାମୋଦର ଯେତେ ସବୁ କଥା କହୁଛନ୍ତି, ତାହା ସବୁ ତାଙ୍କରି ସଜନା ଅଟେ। ହେ ପ୍ରଭୁ, ଏବେ ମୋତେ କର୍ମ ଅକର୍ମ ବିଷୟରେ କୁହନ୍ତୁ। ଏହାର ଉତ୍ତର ଶୁଣି ଭୀମର ସାନ ଭାଇ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ମୁଁ ଉଦାସୀନ ହୋଇ ଯେତେ କର୍ମ କରେ, ସେତିକି କର୍ମର ଫଳ ବାଞ୍ଛା ମୋତେ ହୁଏ। ଉଦାସୀ ଭାବେ ମୁଁ ଯେତେ କର୍ମ କରେ, ତାହା ଉଦାସୀ ଭାବ ଯୋଗୁଁ ମୋର ଅଙ୍ଗରେ ଦୋଷ ଜନ୍ମେ ନାହିଁ। ମୁଁ କେବଳ ଉଦଯୋଗ କରୁଥାଏ, ପ୍ରକୃତି ବଳେ ଏହା ଭିଆଣ ହେଉଥାଏ। ହେ ଅର୍ଜୁନ, ତଥାପି ମୋର ମାୟା ଦର୍ପଣ ପରି ଅଟେ। ମୁଁ ସବୁବେଳେ ଇନ୍ଦ୍ରଜାଲ ଉତ୍ପତ୍ତି କରୁଥାଏ। ଚିତ୍ର ପ୍ରତିମା ପ୍ରାୟ ହୋଇ ମୁଁ ଜୀବମାନଙ୍କୁ ଜାତ କରୁଥାଏ। ମୁଁ ସଜନା କରେ, ହେଲେ କ୍ଷୟ କରେ ନା। ଏହା ମାୟା ସଂସାରରେ କେହି ଜାଣିପାରନ୍ତି ନାହିଁ। ମୁଁ ନାନା ଯୋନିରେ ଆତଜାତ ହୁଏ, ମଲେ ପୁଣି ଆୟତ ହୋଇ ଜନ୍ମ ହୁଅନ୍ତି। ସକଳ ଜନ ମଧ୍ୟରେ ମୂର୍ଖ ମୂଢ଼ ଅଟେ। ମୁଁ ମନୁଷ୍ୟ ବୋଲି ମୋତେ ସମସ୍ତେ ବିଚାର କରନ୍ତି। ଲୋକମାନେ କହନ୍ତି, ଜଗନ୍ନାଥ ଆମ୍ଭ ପ୍ରାଣ ଓ ଆମେ ଦେହ। ଏହା ପରେ ମୁଁ ଆପେ ଆପେ ବଡ଼ ବୋଲି ମନେ କରେ। ଯିଏ ମୁଙ୍କାର ପଣ ଧରେ, ସେ ଆପେ ଆପେ ନାଶ ହୋଇଯାଏ। ପ୍ରାଣୀମାନେ ମୋତେ ନ ଭଜି କୁମାର୍ଗରେ ଗଞ୍ଜି ହୁଅନ୍ତି, ଦେବତାମାନଙ୍କୁ ପୂଜା କରି ମରନ୍ତି। ଲୋକମାନେ ଚିନ୍ତା କରନ୍ତି, ଦେବତାମାନଙ୍କୁ ଯଦି ନୀତି ପୂଜା କରିବା, ତେବେ ସେ ବେଗେ ବେଗେ ବର ଦେଇ ଆମକୁ ମୁକ୍ତି କରିଦେବେ। ଏପରି ମୂଢ଼ମାନେ ଆଶା କରି ଲୋଭରେ ପଡ଼ି ଫଳକୁ ହୃଦୟରେ ଭରି ରଖିଥାନ୍ତି। ଏଭଳି ଲୋକ ପାଖରେ ବ୍ରହ୍ମଜ୍ଞାନ ନଥାଏ। କଳ୍ପନା କରିବାରୁ ତାଙ୍କର ସର୍ବନାଶ ହୋଇଥାଏ। ହୃଦୟରେ ଲୋଭ ଘେନି ସମସ୍ତ ମୋହ ମାୟାରେ ପଡ଼ନ୍ତି। ଅସୁର ପରି ହୋଇ ଆତ୍ମାକୁ ଚିହ୍ନି ପାରନ୍ତି ନାହିଁ। ଏପରି ଲୋକମାନେ ମୋତେ କି ମୋହର ଲୀଳାକୁ ଜାଣି ପାରନ୍ତି ନାହିଁ। ଦେବତା ପ୍ରାୟ ଯାହାର ପ୍ରକୃତି, ସେ ପବିତ୍ର ସାଧୁଜନ ଅଟେ। ଅର୍ଜୁନ, ମୋହର କ୍ରୀଡ଼ାର ଭାର ଯିଏ ଜାଣେ, ସେ ଜ୍ଞାନ ଓ ପାଇ ପୁଣ୍ୟ ଶ୍ଲୋକକୁ ଭଜେ। ହେ ଅର୍ଜୁନ, ଭଗବାନ ସମସ୍ତଙ୍କ ଉପରେ ଅବ୍ୟକ୍ତ ଅକ୍ଷୟ ନୃସିଂହ ନାରାୟଣ ଅଟନ୍ତି। ଏହି ଭାବରେ ମୋତେ ଯିଏ ଲୟ କରେ, ମୋ ନାମ ଭଜେ, ମୋହର ରୂପ ଦେଖି ସବୁବେଳେ ସେବା କରେ, ଅତି ଆଗ୍ରହରେ ହରି ହରି କୁହେ, ମୋହର ଭକ୍ତି ତାକୁ ଅମୃତ ପରି ଦିଶେ ଓ ଅନେକ ପ୍ରକାର ସେ ବି ସନ୍ତୋଷ ହୁଏ, ତାହାଠାରେ ମୋହର ଦୟା ଥାଏ। ଅର୍ଜୁନ, ହେ ଭୀମର ସାନ ଭାଇ, ଲୋକମାନେ ମୋତେ 3 ପ୍ରକାରରେ ପୂଜା କରନ୍ତି। ଜ୍ଞାନକୁ ଅନୁସରଣ କରି କିଛି ଲୋକ ମୋତେ ସେବନ୍ତି ଓ କହନ୍ତି, ଆମ ହୃଦୟରେ ହରି ପୂରି ହୋଇ ରହିଛନ୍ତି। ସ୍ଥାନ ନ ଚିହ୍ନି ମୋତେ ତପ କରନ୍ତି। କିଛି ଲୋକ ଅଛନ୍ତି, ସର୍ବଦା କୁହନ୍ତି, ହରି ଏକ।
ଜପମାଳା ଧରି ବିଷ୍ଣୁଙ୍କୁ ଜପନ୍ତି। ଆଉ କିଛି ଲୋକ ମୋହର ପାଦ ପଦ୍ମକୁ ଜପି ଚାଲିଥାନ୍ତି। ହେ ଅର୍ଜୁନ, ନାରାୟଣଙ୍କର ପଞ୍ଚଯଜ୍ଞ କର୍ମ ଅଟନ୍ତି। ଯିଏ ଯେତେ ଯଜ୍ଞ କଲେ ସେ ସବୁ ମୁଁ ଅଟେ। ଲକ୍ଷ୍ମୀ ସାଇଁ କହିଲେ, ହେ ଅର୍ଜୁନ, ସମସ୍ତେ ପିତୃଗଣଙ୍କୁ ବାଢ଼ନ୍ତି। ଯା ଯା ବୋଲି ଯେଉଁ ବାଢ଼ିବା ପିଣ୍ଡକୁ ମୁଁ ଗ୍ରାସ କରେ। ମୋ ବ୍ୟତୀତ ତୁ ଯେବେ ଅନ୍ୟ କାହାକୁ ଭୋଗ ଦେବୁ, ଅଗ୍ନି ରୂପ ହୋଇ ତାକୁ ମୁଁ ଗ୍ରାସ କରେ। ମୁଁ ଭୁଞ୍ଜୁଥିବାରୁ କେହି ଦେଖିପାରନ୍ତି ନାହିଁ। ଯେତେ ହୋମ ହେଉଛି ମୁଁ ତାହାର ମୂଳ ଅଟେ। ଅର୍ଜୁନ, ମୁଁ ଆଦିମୂଳ, ମୁଁ ହୋମକର୍ତ୍ତା, ମୁଁ ପୃଥିବୀ ଯାକଙ୍କର ପିତାମାତା, ମୁଁ ସର୍ବକର୍ତ୍ତା। ମୁଁ ବିଶ୍ୱଜନଙ୍କୁ ପାଳିଛି। ପୃଥିବୀ ଯାକର ପିତାମାତା ମୁଁ ସର୍ବକର୍ତ୍ତା, ମୁଁ ବିଶ୍ୱଜନଙ୍କୁ ପାଳୁଛି। ମୁଁ ଦେବତାମାନଙ୍କର କର୍ତ୍ତା ନାରାୟଣ ଅଟେ। ମୁଁ ବେଦ ଅଟେ। ସମସ୍ତଙ୍କର ଗୋତ୍ର ପ୍ରବର ମୁଁ। ସମସ୍ତେ ଗୋତ୍ରକୁ ପିଣ୍ଡ ପୀଢ଼ ଦିଅନ୍ତି। ଗୋତ୍ର ସଂକଳ୍ପ ବିନା କ'ଣ ବିଭାଘର ହେବ କି ଅର୍ଜୁନ? ଗୋତ୍ର ହିଁ କେବଳ ପିତୃଗଣ ଅଟନ୍ତି। ମୁଁ ସମସ୍ତଙ୍କର ପ୍ରଭୁ। ମୁଁ ସମସ୍ତଙ୍କର କର୍ତ୍ତା। ମୁଁ ସମସ୍ତଙ୍କର ଜନନୀ ଓ ସମସ୍ତଙ୍କର ପିତା ଅଟେ। ମୁଁ ଭକ୍ଷକ, ମୁଁ ଶୋଷକ, ମୁଁ ପ୍ରଳୟ, ମୁଁ ସର୍ବଘଟରେ ଅଛି। ହେ ଅର୍ଜୁନ, ଅଚଳ ଭୂମିରେ ବୀଜ ପକାଇଲେ ମୁଁ ଆଦିତ୍ୟ ହୋଇ ସେହି ବୀଜରେ ତେଜ ପକାଏ। ମୁଁ ଉପରେ ଥାଇ ଜଳବୃଷ୍ଟି କରାଏ। ବର୍ଷୁଥିବା ପୁରୁଷ ମୁଁ। ମୁଁ ଦୃଶ୍ୟ ଅଟେ, ମୁଁ ଅଦୃଶ୍ୟ ମଧ୍ୟ ଅଟେ। ମୁଁ ଜାଗ୍ରତ, ମୁଁ ବିଷ, ମୁଁ ମଧ୍ୟ ଅମୃତ। ଯାବତ ଭିଆଣ ସବୁ ମୋହର। ଯଜ୍ଞରେ ମୁଁ ସୋମପାନ କରେ। ଯଜ୍ଞ କଲା ଲୋକ ଭୋଗକୁ ସ୍ୱର୍ଗପଥକୁ ଭୁଞ୍ଜେ। ପୁଣ୍ୟ ସରିଗଲେ ମର୍ତ୍ତ୍ୟରେ ଆସି ଜନ୍ମ ହୁଏ। ପୁଣି ପୁଣ୍ୟଫଳ ପାଇବା ପାଇଁ କଳ୍ପନା କଲେ ଓ ଏହାକୁ ଆଚରି ଯଜ୍ଞ କଲେ ସେ ଅବଶ୍ୟ ସ୍ୱର୍ଗକୁ ଯାଏ। ନିର୍ମଳ ହୃଦୟରେ ଯେ ପଦ୍ମନେତ୍ରକୁ ଭଜେ, ମୁଁ ତାହାର ଯଜ୍ଞକର୍ତ୍ତା ଅଟେ। ହେ ଅର୍ଜୁନ, ଇହ ଓ ପରଲୋକରେ ସେହି ଲୋକ ଦିବ୍ୟ ଭୋଗ ଭୁଞ୍ଜେ। ହେ ଅର୍ଜୁନ, ଏ ଦୁଇ କଥା ମୋର ଏକ ଅଟେ। ତାକୁ ମୁଁ ଦୁଇଠାରେ ଭୋଗ ଦିଏ। ହେ ଅର୍ଜୁନ, ଆଉ ଗୋଟିଏ କଥା ଶୁଣ। ତୁ କହିବୁ ଯେ ଯଜ୍ଞ କିଏ କଲା ସେ ସେବକ ହୋଇ ପୁଣି ଭୃତ୍ୟ ହେଲା। ଭଜିବା ଲୋକକୁ ତୁମର ଭୃତ୍ୟର ଭୃତ୍ୟ ହେଲା କିପରି? ଯଜ୍ଞ କଲା ଲୋକ ପୁଣି ଜନ୍ମ ମୃତ୍ୟୁ ଭାବେ ଓ ତୁମକୁ ଭଜିବା ଲୋକ ଜନ୍ମ ମୃତ୍ୟୁ ଭାବେ। ତୁ ଏପରି ମନରେ ଭାବୁଥିବୁ। ତାହାରି ଉତ୍ତର ଶୁଣ ପାର୍ଥ। ଯେଉଁ ଲୋକ ଯୋଗ ଯଜ୍ଞ କରନ୍ତି ସେ ଯୋଗର କାରଣଯାକ ମୋର ଅଟେ। ସେମାନେ ବେଦର ବିଧି କଥା ଜାଣି ଦେବତାଙ୍କୁ ଆଣି ଯୋଗରେ ପୂଜା କରନ୍ତି। ସବୁ ଯୋଗ ପରେ ଭୋଗ କର୍ତ୍ତା ଅଟେ। ସବୁ ଦେବତାଙ୍କ ଉପରେ ମୁଁ ରାଜା। ମୋତେ ନ ଚିହ୍ନି ଲୋକମାନେ ଦିଅ ପୂଜା କରନ୍ତି। ମୋତେ ନ ଚିହ୍ନି ଯଜ୍ଞରେ ହବିଭାଗ ଦିଅନ୍ତି। ସେ ପୁଣ୍ୟର ଫଳ ଭୋଗ ବେଗେ ହୁଏ। ମୋତେ ସ୍ଥାପନା କରି ପୂଜା କଲେ ସେହି ପୁଣ୍ୟର ଫଳ ସିଦ୍ଧ ହୁଏ। ମୁଁ ସେହି ଦେବତାମାନଙ୍କର ନିଜ ଧାମ ଅଟେ। ଏ କଥା ଚିହ୍ନି ନ ପାରି ବେଦ ବିଧି କର୍ମ କରେ। ଯେଉଁ ଦେବତାକୁ ଯେଉଁପରି ଭକ୍ତି କରେ ସେ ହିଁ ସଂସାରରେ ଆତଯାତ ହେଉଥାନ୍ତି। ହେ ଅର୍ଜୁନ, ମୋ ପାଇଁ ଦେବତାମାନେ ସ୍ୱର୍ଗରେ ଅଛନ୍ତି। ମୋ ଭଣ୍ଡାରରୁ ବର ମାଗି ଦିଅନ୍ତି। ସେଥିରୁ ଟିକେ ଟିକେ କରି ବର ଦିଅନ୍ତି ଲୋକଙ୍କୁ। ଏହା ମତ୍ତର ଲୋକଙ୍କୁ ଜଣା ନଥାଏ। ଯେତେ ଲୋକ ପିତୃଗଣଙ୍କର ଭକ୍ତ ହୁଅନ୍ତି ଓ ସତ୍ୟକୁ ଚାହିଁ ଯିଏ ପିଣ୍ଡଦାନ କରେ, ତାଙ୍କର ଭକ୍ତି ତାଙ୍କୁ ଭକ୍ତ କରାଏ। ଯେଉଁ ଜଣଙ୍କ ଠାରେ ଭକ୍ତି ହୁଏ ତାହାକୁ ମୁଁ ଧନ ଦିଏ। ତାହାର ପାଦରେ ଭକ୍ତି ଯେତେ ଦିଏ ତାହା ଫୁଲ ଚନ୍ଦନ ହୋଇଯାଏ। ଏହି ଫୁଲ ଚନ୍ଦନ ଭକ୍ତ ମୋତେ ଦେଲେ ତାହା ମୁଁ ପାଏ। ହେ ଅର୍ଜୁନ, ଆଉ ଏକ କଥା ଶୁଣ। ଯେତେ କର୍ମ ଶୁଭ ପ୍ରକାଶୁଥିବ ତାହା ମୋତେ ସମର୍ପି ଦେବୁ। ମୋତେ ସକଳ ଘଟରେ ନୀତି ଦେଖୁଥିବୁ। ମୋ ଶ୍ରୀଅଙ୍ଗରେ ତୁ ଲୀନ ହେବୁ। ପଣ୍ଡୁସୁତ, ମୁଁ ପୂର୍ଣ୍ଣାନନ୍ଦ ଅଟେ। ଅର୍ଜୁନ, ମୋହର ଶତ୍ରୁ ମିତ୍ର ଭେଦଭାବ ନାହିଁ। ଯିଏ ମୋହର ପାଦ ପଦ୍ମକୁ ଭଜେ ତାହାର ହୃଦୟରେ ମୁଁ ବିଜେ କରିଥାଏ।
ତୁ ମୋହର ଶରୀରରେ ସଦା ଥାଉ ଜାଣ, ଏକସ୍ତା ବାସ୍ତବ ଜାଣ ଅଟୋଇ ପ୍ରମାଣ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ।